ସଂଘର୍ଷ ସାହସ ଓ ଆଦର୍ଶର ମୂର୍ତ୍ତିମନ୍ତ ପ୍ରତୀକ ଶ୍ରୀମତୀ ମୀରାବେନ ମୋଦିଜୀଙ୍କର ଆଜି 100 ବର୍ଷ ବୟସରେ ନିଧନ ହୋଇଛି। ଏହି ଖବର ଆମ ସମସ୍ତଙ୍କୁ ମର୍ମାହତ କରିଛି। ଶ୍ରୀମତୀ ମୀରାବେନ ଯିଏକି ଭାରତବର୍ଷର ଜଣେ ଆଦର୍ଶ ଜନନୀ, ସେ ହେଉଛନ୍ତି ମହାମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନନୀ। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଶ୍ରୀ ନରେନ୍ଦ୍ର ମୋଦି ତାଙ୍କର ଜୀବନଯାତ୍ରା ଆରମ୍ଭ କରିଥିଲେ ଏବଂ ଏବେ ମଧ୍ୟ ସେହି ଆଦର୍ଶର ଅନୁସରଣରେ ସେ ଦେଶ ଚଳାଉଛନ୍ତି।